ମାଉନି ଆଜି କ'ଣ କିରେ ସାବିତ୍ରୀ ବଡ଼ ବାଟରେ କୁହ ମ ସାବିତ୍ରୀ ଆଉ ଯେ ଆଜି କ'ଣ କରାଯାଏ ଦେଇଛୁ ଆଜି ଆଉ କେତେ ପ୍ରକାର ଭେରାଇଟି ଜିନିଷ ହେଇଛି ଖାଇଦେବା ଟିକେ ଟିକେ ଆଉ ଏଇଟା କ'ଣଟେ ସେଉଟା ବା ମିଠା ଲାଗୁଛି ଏଠି ପଣସ ନଙ୍ଗା ପଣସ ଏ କ'ଣ କରି ବଢ଼ିଆ ଟେଷ୍ଟ ବଢ଼ିଆ ଲାଗୁଛି ମସ୍ତ ଲାଗୁଛି ଖାଇବ କି ଖାଇବ ଏ ଦେଖୁନ ଗୋଳେଇକି ଚିନିରେ ଗୋଳେଇକି ଖାଇଦେଲେ ମସ୍ତ ଲାଗିବ ନିଅ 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 ଦେଖେଇ ଦେଖେଇ ଖାଉଛ ତାହେଲେ ତଣ୍ଟିରେ ନାଖିଯିବ ହଁ ଖାଇଛ ମାମୁନି ଆଜି କ'ଣ ସାବିତ୍ରୀ ପରା ସାବିତ୍ରୀ ଆଜି କ'ଣ ଖାଇବା ହେଇଛି ଆଜି ତମେ ଖାଇବାର କ'ଣ କଞ୍ଚା ମୁଗ ଚିନି ଦେଖେଇଲ କ'ଣ ଖାଉଛ ଆଜି ଆମ୍ବ ଏରା ସବୁ କ'ଣ ଦେଖେଇ ଦିଅ ଟିକେ ପିଲାମାନଙ୍କୁ କାକୁଡ଼ି ଡାଳିମ୍ବ ଚଲଣା କମଳା ନଡ଼ିଆ ପାଚିଲା କଦଳୀ ପଣସ ଖଜୁରୀ କୋଳି ଆଉ କଞ୍ଚା ମୁଗ ଚିନି ଆମ୍ବ କୁହାହେଲା ଏଇ ଆମ୍ବ କହିଲି ଏଇଟା ଆମ୍ବ ଏଇଟା ଆମ୍ବ ନାଶପାତି ଏଇଠି ନାଶପାତି ଅଛି ଏଇ ତାଳ ତାଳଟା ହଜି ଯାଇଥିଲା ହଉ ଆମେ ତ ଅଙ୍ଗୁର କୋଳି ହଉ ଆମେ ତ ଖାଇସାରିଲୁ ଖାଅ ଟେଷ୍ଟ ଅଛି ଖାଇନଥିଲେ ତ ନାଇଁ ଟାଇମ୍ କେତେଟା ହେଲାଣି ଗୋଟେ ଟାଇମ୍ ନା ଖାଇଦିଅ ଠିକ୍ ଅଛି ତ